जय जगन्नाथ। गुड मॉर्निंग एवरीवन। लिपुन आपन मानको लिपुन ओडिया टीवी चैनल को बहुत बहुत स्वागत करुची। आज होची 20 डिसेंबर मंगलवार। आज सकाळ रो कोन टॉप न्यूजेस रहिची चालंतु देखि नबा। ता पूर्वरु समस्त चैनल को सब्सक्राइब करी पाखरतिबा ऑल बेल आइकन को दबाई दियंतु, कारण जहां भी लेटेस्ट इन्फॉर्मेशन रहिची आपन माने सर्वप्रथमे पाई परिबे। तो देखंतु प्रथम अपडेट रहिची एणी की ओडिया भाषा रे स्नातक शिक्षा ग्रहण करि परिबे छात्र छात्री। एथि निमन्ते विश्वविद्यालय अनुदान आयोग UGC पक्षरु प्रक्रिया आरंभ होईची। ओडिया समते 12टी आंचलिक भाषा रे पाठ्यपुस्तक प्रस्तुत हेबो। जातीय शिक्षा नीति आधार रे शिक्षा व्यवस्था रे सुधार आनिबारे अंश स्वरूप ए पदक्षेप निया जाईची। देशव्यापी उच्च शिक्षा व्यवस्था रे परिवर्तन आनिबा पई उद्यम आरंभ होईची। मातृभाषा रे पाठ्यक्रम एवं परीक्षा हेबो बोली सूचना रहूची। परवर्ती अपडेट रहूची आसंता 21 तारीख रु चिलिकारे डॉल्फिन गणना आरंभ हेबो। 20 तारीख रे तालीम सरीबा परे 21 तारीख ठारु 23 तारीख पर्यंत 3 दिन गणना करा जीवो बोली सूचना रहूची। परवर्ती अपडेट रहूची राजस्थान सरकारक बड़ निष्पत्ति। मात्र 500 टंका रे मिलिबो LPG गैस सिलिंडर। दारिद्र सीमा रेखा एवं उज्ज्वला योजना रे लोकमाननकु 500 टंका रे इंधन गैस सिलिंडर जगाई देबे राजस्थान सरकार। आसंता एप्रिल मासुरु ए सुविधा मिलिबो बोली ओ राजस्थान लो मुख्यमंत्री अशोक गहलोत घोषणा करिसंती। आसंता वर्ष राजस्थान ले विधानसभा निर्वाचन अनुष्ठित हेबो। एहा पूर्वरु राज्य रे निर्वाचनी घोषणा आरंभ होई जाईतिबा सूचना रहिछि। परवर्ती अपडेट रहिछि 1 जनवरी रु बदली जीव बैंक सहित जोडित एहि सब नियम। तो जानंतु आपनक उपरे कोन पडिबो प्रभाव। जदि आपण माने बैंक लोकन नै छंती किंबा नेबा पई योजना करूछंती तेबे खबर आपनक पई गुरुत्वपूर्ण। परवर्ती वर्षर प्रथम तारीख अर्थात 1 जनवरी 2023 ठारु लोकर सहित जोडित अनेक नियम परिवर्तन हेबा पई जाउछि, जार सीधा सळक प्रभाव पडिबो उपभोक्ताक उपरे। एथि सहित नुवा वर्षरु कार किणिबा मध्ये महंगा हेबो, कारण ऑटो कंपनी गुडीक गाडीर मूल्य वृद्धि करिबा पई जाउछंती। ता व्यतीत क्रेडिट कार्ड नियम सहित अन्य किछि परिवर्तन हेबा पई जाउछि, जहां आपणक पॉकेट उपरे सीधा सळक प्रभाव पकाइबो। आसंता मासर प्रथमरु एही परिवर्तन गुडीक कार्यकारी हेबो विषयरे सूचना रहिछि। तो जेउ माने नुवा वर्षरे कार किणिबा पई योजना करूछंती सेमानको एक बड़ छटका लागिबा पई जाउछि। मारुति सुजुकी, हुंडाई मोटर, टाटा मोटर्स, मर्सिडीज, ओडी, रोलांड, किया इंडिया एवं MG मोटर जनवरी पहिला 2023 रु कार मूल्य वृद्धि करबा नै घोषणा करिसंती। तो जदि आपण माने बैंक लॉकर व्यवहार करूछंती तेबे 1 जनवरी 2023 रु एई नियम परिवर्तन हेबा पई जाउछि। जनवरी पहिलारु बैंक लॉकर ग्राहक निश्चित करिबो जे सेमाने को नूतन लॉकर चुक्ति साक्षर करिसंती। स्टेट बैंक ऑफ इंडिया एवं पंजाब नेशनल बैंक परि बैंक ग्राहकंकु ए विषय रे सचेतन करिबा पई SMS पठा जाइतिबा सूचना रहिछि। तापरे रहिछि जेउ माने मोबाइल फोन लो IMEI नंबर सहित हेरफेर करुछंती सेमानक उपरे सरकार कठोरता वृद्धि करुछंती। प्रत्येक मोबाइल फोन निर्माता आमदानी एवं रप्तानी संस्था पई प्रत्येक फोन लो IMEI नंबर पंजीकरण आवश्यक बाध्यतामूलक करा जाइछि, जहां के नियम जनवरी मास पहिलारु लागू हेबो बोली सूचना रहिछि। तापर नियम रहिछि नुवा वर्षरे सस्ता हेबो टीवी देखिबा। ट्राई टेलीकॉम सेवा शुल्क ऑर्डर एवं टेलीकॉम सेवा ए नियम जारी करिछि। नूतन नियम अनुसारी 19 टंकारु कम मूल्यर चैनल गुडीक चैनल बुक रे अंतर्भुक्त कराजिबो। एहा केबुल एवं DTH ग्राहकंकु आश्वस्ति प्रदान करिबो। नूतन नियम 1 फेब्रुवारी 2023 रु कार्यकारी हेबो बोली सूचना रहिछि। तापर जो अपडेट रहिछि नुवा वर्षर प्रथम दिनरु ही क्रेडिट कार्ड नियम रे एक बड़ परिवर्तन हेबा पई जाउछि। HDFC बैंक रो क्रेडिट कार्ड रो रिवार्ड पॉइंट एवं फीस स्ट्रक्चर को परिवर्तन करा जीवो। बैंक थर्ड पार्टी एजेंट माध्यम रे आदाय भड़ा उपरे देय परिवर्तन करिवो। नुवा वर्षरु बैंक
ସେହି ଉପାୟରେ ଦେୟ ପାଇଁ କାରବାରର ମୋଟ ରାଶି ଉପରେ 1% ଚାର୍ଜ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲିଜ୍ରେ ଲାଗିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର। ଏନେଇ ସୋମବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି ସରକାର। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ 25 ବିମାନବନ୍ଦରକୁ 2025 ସୁଦ୍ଧା ପର୍ଯ୍ୟାୟକ୍ରମେ ଘରୋଇ କମ୍ପାନୀକୁ ଲିଜ୍ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁସି ଖବର, ବ୍ୟବସାୟ କରିବା ପାଇଁ ମହିଳାଙ୍କୁ ସାହାଯ୍ୟ କରିବ ଗୁଗଲ। ଷ୍ଟାର୍ଟଅପ୍ ଫଣ୍ଡିଂ ପାଇଁ ରଖିଲା 75,000 କୋଟି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PPF ଆକାଉଣ୍ଟରେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ପାଣିରେ ପଡ଼ିଯିବ ଆପଣଙ୍କ ପରିଶ୍ରମର ଟଙ୍କା। ତ ଦେଖନ୍ତୁ, ଯଦି ଆପଣମାନେ PPF ଯୋଜନାରେ ଟଙ୍କା ରଖିଛନ୍ତି ତାହେଲେ ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତ PPF କ'ଣ ଚାଲନ୍ତୁ ଜାଣିନେବା। PPF ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ ଯଦି ଆପଣମାନେ ନିଜ ପଇସାକୁ ଗୋଟେ ଭଲ ଜାଗାରେ ସେଭିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଟା ଗୋଟେ ହେଉଛି ବହୁତ ବଢ଼ିଆ ପ୍ଲାଟଫର୍ମ ଯେଉଁଠି ଆପଣଙ୍କୁ ଅଧିକା ସୁଧ ମିଳିଥାଏ। ତ ଦେଖନ୍ତୁ, PPF ସ୍କିମ୍ ଅନୁଯାୟୀ ଜଣେ ନିବେଶକ ବର୍ଷକୁ ସର୍ବନିମ୍ନ 500 ଟଙ୍କା ନିବେଶ କରିପାରିବେ। ଏଥିସହିତ ଗୋଟିଏ ବର୍ଷରେ ଯୋଜନାରେ ସର୍ବାଧିକ 150,000 ଟଙ୍କା ନିବେଶ କରାଯାଇପାରିବ। ବର୍ତ୍ତମାନ ଏ ଯୋଜନାରେ ସରକାର 7.1% ସୁଧ ଦେଉଛନ୍ତି। PPFର କାର୍ଯ୍ୟକାଳ, ଦୀର୍ଘ ସମୟ ଧରି ସରକାରଙ୍କର ଏ ଯୋଜନାରେ ନିବେଶ କରିବାକୁ ଲୋକଙ୍କୁ ଉତ୍ସାହିତ କରାଯାଉଛି। ଏ ଯୋଜନାରେ 15 ବର୍ଷର କାର୍ଯ୍ୟକାଳ ପାଇଁ ନିବେଶ କରାଯାଇପାରିବ। ଅନ୍ୟପଟେ ଯଦି ନିବେଶର 15 ବର୍ଷ ପରେ ମଧ୍ୟ ଆପଣମାନେ ଏହାକୁ ଜାରି ରଖିବା ପାଇଁ ଚାହୁଁଛନ୍ତି ତେବେ 5 ବର୍ଷ ଅନୁଯାୟୀ ଏହାକୁ ଆହୁରି ବିସ୍ତାର କରିପାରିବେ। ନିବେଶ ଉପରେ ମେଚ୍ୟୁରିଟିର ପରିମାଣ ମଧ୍ୟ ନିବେଶ କରେ ବୋଲି ସୂଚନା ରହୁଛି। ତାପରେ ରହୁଛି PPFର ଆଧାର ଲିଙ୍କ। ଏଥିସହିତ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPFରେ ଗୋଟିଏ କାର୍ଯ୍ୟ କରିବା ଅତ୍ୟନ୍ତ ଜରୁରୀ ଏବଂ ଏହା ତୁରନ୍ତ କରାଯିବା ଉଚିତ, ନଚେତ୍ ଆପଣ ଏତେ ବର୍ଷର କଠିନ ପରିଶ୍ରମ ପାଣିରେ ପଡ଼ିପାରେ। ତେବେ PPF ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଉଚିତ। PPF ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଦ୍ୱାରା ଅନେକ କାମ ସହଜ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ୍ ସର୍ଭିସ୍ କୋଚିଂ ଦେବେ ସରକାର, ଟେଣ୍ଡର ଆହ୍ୱାନ କଲା ଉଚ୍ଚଶିକ୍ଷା ବିଭାଗ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଅଛି ବା ଆପଣଙ୍କ ଆକାଉଣ୍ଟ ଏହି ବ୍ୟାଙ୍କରେ ଅଛି ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ବ୍ୟାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ନୂଆ ଯୋଜନା ଫାଇଦା ସିଧାସଳଖ କୋଟି କୋଟି ଗ୍ରାହକଙ୍କୁ ମିଳିବ। ଦେଶର ବୃହତ୍ତମ ଘରୋଇ ବ୍ୟାଙ୍କ HDFC ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ପ୍ରତି ମାସରେ 10 ଲକ୍ଷ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିବା ପାଇଁ ଯୋଜନା କରୁଛି। ଏହି ଲକ୍ଷ୍ୟ ପୂରଣ ପାଇଁ ବ୍ୟାଙ୍କ ନେଇଥିବା ପଦକ୍ଷେପ ଗ୍ରାହକଙ୍କୁ ସିଧାସଳଖ ଉପକୃତ କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକ୍ସିସ୍ ବ୍ୟାଙ୍କରେ ମହଙ୍ଗା ହେଲା ଋଣ, ଲୋନ୍ ଉପରେ ବଢ଼ିଯିବ ଆପଣଙ୍କର EMI ବୋଲି ସୂଚନା ରହୁଛି। ତ ଯେଉଁମାନେ ଆକ୍ସିସ୍ ବ୍ୟାଙ୍କରେ ଋଣ ନେଇଛନ୍ତି ତ ସେମାନଙ୍କୁ ଅଧିକା EMI ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। RBIର ରେପୋ ରେଟ୍ ବୃଦ୍ଧି ପରେ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜପଥରେ 140 କିଲୋମିଟର ଗତିରେ ଗଡ଼ିବ ଗାଡ଼ି, ଅନୁଶାସନ ପାଇଁ ନୂଆ ନିୟମ ଲାଗୁ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, OPSC ପକ୍ଷରୁ ନିଯୁକ୍ତି ସୁଯୋଗ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି OPSCର ଅଫିସିଆଲ୍ ସାଇଟ୍ରେ ଯାଇକି ଆବେଦନ କରିପାରିବେ। December 30 ଆବେଦନ ଆରମ୍ଭ ହେବ ଯାହାକି January 30 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱର ଦ୍ୱାରା ଗୁଗଲରେ ଟ୍ରାନ୍ଜାକ୍ସନ୍ ଡାଟା ଖୋଜିବା ହେବ ସହଜ। ଗୁଗଲ୍ ଫାଇଲ୍ସରେ ମିଳିବ ଡିଜିଲକର୍ ସୁବିଧା। ଗୁଗଲ୍ ଫର୍ ଇଣ୍ଡିଆର 8th edition ଗତକାଲି ନୂଆଦିଲ୍ଲୀରେ ହୋଇଥିବା ସୂଚନା ରହିଛି। ଏହି ଇଭେଣ୍ଟରେ ସାମିଲ ହୋଇଛନ୍ତି ଗୁଗଲର CEO ସୁନ୍ଦର ପିଚାଇ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମଳ ପରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ପଦ୍ମପୁରରେ କଟନି ଛଟନି ସତେ ବିକ୍ରି ହେଉନି ଧାନ, ଅସ୍ତରଙ୍ଗରେ ଖୋଲିପାରିନାହିଁ ମଣ୍ଡି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନକୁ ଶିକ୍ଷା ଦେବ ଭାରତ, ସୀମା ସୁରକ୍ଷା ପାଇଁ 1700 କିମିର ଆକ୍ସନ୍ ପ୍ଲାନ୍ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଭିଡ୍ ପ୍ରଭାବ, ଅଚାନକ ଜୀବନ ନେଉଛି ମହାମାରୀ। ଡାକ୍ତର କହିଲେ କରୋନା ପାଇଁ ବିଗୁଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା, ଅଚାନକ ମୃତ୍ୟୁ ପଛରେ କୋଭିଡ୍। ଏପରି ସମସ୍ୟା ସ୍ୱାସ୍ଥ୍ୟବାନ ଯୁବପିଢ଼ିଙ୍କ ନିକଟରେ ଦେଖିବା ପାଇଁ ମିଳିଛି। ମୁଖ୍ୟତଃ କୋଭିଡ୍ ମହାମାରୀ ପରେ ଏଭଳି ମୃତ୍ୟୁ ଘଟୁଥିବାର ନଜର ଆସିଛି।
ଟିକା ନେଇଥିଲେ ବି କିଛି ଫରକ ପଡ଼ୁନି। କରୋନା ସଂକ୍ରମଣ ଯୋଗୁଁ ହୃଦକ୍ରିୟାରେ ଅସନ୍ତୁଳନ, ହୃତ୍ପିଣ୍ଡ ମାଂସପେଶୀ ଦୁର୍ବଳ ହେଉଛି। ଦୀର୍ଘ ଦିନ କୋଭିଡ଼ରେ ଆକ୍ରାନ୍ତ ହେବା ପରେ ହୃଦ ସଂକ୍ରାନ୍ତ ଜଟିଳତା ରହୁଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉନି। ସାମାନ୍ୟ ଅସୁବିଧା ଅନୁଭବ କଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ବିଶ୍ୱରେ ଅବତାର 2ର ଧୁମ୍। ମାତ୍ର 3 ଦିନରେ 3500 କୋଟି ଟଙ୍କାର ବ୍ୟବସାୟ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2023 ଡିସେମ୍ବର ସୁଦ୍ଧା ଚାଲିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ବୋଲି ରେଳମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହ୍ୱାଟ୍ସଅପ୍ ଆରମ୍ଭ କଲା ଆକ୍ସିଡେଣ୍ଟାଲ୍ ଡିଲିଟ୍ ଫିଚର। ଭୁଲରେ ହୋଇଥିବା ଡିଲିଟ୍ ଫିଚରକୁ କରିପାରିବେ ଅଣ୍ଡୁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟ ଶାସନ ସଚିବ ଓ 5T ସଚିବ ରାଉରକେଲା ଗ୍ରସ୍ତ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ ଓ ରାଉରକେଲା ବିମାନବନ୍ଦର ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖସୁଛି ତାପମାତ୍ରା, ଥରୁଛି ଓଡ଼ିଶା। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଉଦୟଗିରିରେ ରାତିର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3-4 ଡିଗ୍ରୀ ସେଲସିୟସ୍ କମ୍ ରହୁଥିବା ସୂଚନା ରହିଛି। କୋରାପୁଟ ଶିମିଳିଗୁଡ଼ାରେ ରାତିର ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଓ କେନ୍ଦୁଝରରେ 7.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ସୂଚନା ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱରରେ ରାତିର ତାପମାତ୍ରା 13 ଡିଗ୍ରୀ, କଟକରେ 13.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି ତେବେ ଆପଣଙ୍କୁ ଏହା ସମ୍ବନ୍ଧୀୟ ତଥ୍ୟ ଜାଣିବା ନିହାତି ଜରୁରୀ। ସମସ୍ତ ପ୍ରକାରର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ଚାଉଳ ମାଗଣାରେ ଦିଆଯାଉଛି। ଏହା ବ୍ୟତୀତ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ନୂଆବର୍ଷରେ ହରିୟାଣା ସରକାର ରାଜ୍ୟର 29 ଲକ୍ଷ BPL ପରିବାର, ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ହଳଦିଆ ରାସନ କାର୍ଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ନୂତନ ହଳଦିଆ ରାସନ କାର୍ଡ଼ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀମାନଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ଼ ଜାରି କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ବିମାନବନ୍ଦର ସମ୍ପ୍ରସାରଣ ସମ୍ପନ୍ନ, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେରଳର କୋଟାୟମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାର୍ଡ଼ ଫ୍ଲୁ ବ୍ୟାପୁଥିବା ଜଣାପଡ଼ିଛି। ଜିଲ୍ଲାର 2ଟି ପଞ୍ଚାୟତରେ ବାର୍ଡ଼ ଫ୍ଲୁ ନେଇ ସ୍ଥିତି ସ୍ପଷ୍ଟ ହେବା ପରେ ପ୍ରଶାସନ ପକ୍ଷରୁ 1 କିମି ପରିସର ଅଞ୍ଚଳରେ ପ୍ରାୟ 8,000 ବତକ, କୁକୁଡ଼ା ଏବଂ ଅନ୍ୟ କେତେକ ପକ୍ଷୀଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆବର୍ଷରେ ପୂରଣ ହେବ ଶ୍ରୀକ୍ଷେତ୍ରବାସୀଙ୍କ ଆଶା। ଶ୍ରୀଜଗନ୍ନାଥ ଷ୍ଟାଡିୟମ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନିୟର କଲେଜରେ ଉପସ୍ଥାନ ବୃଦ୍ଧି ଲାଗି ଗୁରୁତ୍ୱ। ଶ୍ରେଣୀରେ ଉପସ୍ଥାନ କମିଲେ ଦାୟୀ ହେବେ ଅଧ୍ୟକ୍ଷ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ପାତ ନଗରୀ ରାଉରକେଲାରେ ଗଡ଼ିବ ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ମୋ ବସ୍ ସେବାରେ ସାମିଲ ହେବ ଅଧିକ 30ଟି ବସ୍। 30ଟି ପ୍ରଦୂଷଣ ମୁକ୍ତ ତଥା ଶୀତତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍ ବୋଲି ସୂଚନା ରହୁଛି। ବିଶ୍ୱକପ୍ ପୂର୍ବରୁ 25ଟି ବସ୍ କ୍ରୁଟ୍ ପକ୍ଷରୁ ରାଉରକେଲାକୁ ପଠାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ BJD ଗତକାଲି ପ୍ରେସ୍ ମିଟ୍ କରିଛି। କେନ୍ଦ୍ର ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ କେନ୍ଦ୍ରାପଡ଼ାରେ ଏବଂ ମର୍ଷାଘାଇରେ ଯାତ୍ରୀବାହୀ ଟ୍ରେନ୍ ଚାଲିପାରୁନି, ଚଳାଚଳ ପ୍ରକ୍ରିୟାରେ ବିଳମ୍ବ ହେଉଛି, ଯାହାକୁ ନେଇ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଆନ୍ଦୋଳନ ହେଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର ପାଣି ସାଜିବ ସଞ୍ଜୀବନୀ। କ୍ୟାନ୍ସର, ଆସ୍ତମା, ଅର୍ଥରାଇଟିସ୍ ପରି ଭୟଙ୍କର ରୋଗର ହେବ ବିନାଶ ବୋଲି ବୈଜ୍ଞାନିକମାନଙ୍କର ନୂଆ ପ୍ରୟାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତାରୁ ହଟିବ 6,000 ପୁରୁଣା ବସ୍। କେନ୍ଦ୍ର ସରକାରଙ୍କର ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ ହେବା ପାଇଁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକମାନେ ଏକ ପ୍ରକାର ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି।
ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ତଥା ତାଠାରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚାଲିବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ରବିବାରରୁ ଭୁବନେଶ୍ୱରରେ ଆୟୋଜିତ ହେବ ରାହାଗିରି। ଦୀର୍ଘ ବର୍ଷ ବ୍ୟବଧାନରେ ପୁଣି ଆୟୋଜିତ ହେବ ରାହାଗିରି। ସ୍ମାର୍ଟ ଜନପଥରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। 25 ତାରିଖରେ ଭୁବନେଶ୍ୱର ଫେରିବ ବିଶ୍ୱକପ୍ ହକିର ଟ୍ରଫି। ଟ୍ରଫିକୁ ସ୍ୱାଗତ କରିବାକୁ ଆୟୋଜିତ ହେବ ବହୁତ କାର୍ଯ୍ୟକ୍ରମ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ଥରେ କୋଭିଡ୍ ଲହରୀ ଦେଖାଦେଇଛି। ଚୀନରେ କରୋନା ସହିତ ସମ୍ବନ୍ଧିତ ପ୍ରତିବନ୍ଧକରେ ଢିଲା ଦିଆଯିବା ପରେ ସ୍ଥିତି ଗମ୍ଭୀର ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ବାହାରିଲା 6900 ପଦବୀ। ପିଜିଟି ଟିଜିଟି ପୋଷ୍ଟରେ ମିଳିବ ନିଯୁକ୍ତି ବୋଲି ସୂଚନା ରହୁଛି। ଡିସେମ୍ବର 6ରୁ ଆବେଦନ ଆରମ୍ଭ ହୋଇଯାଇଛି। ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ ବୋଲି ସୂଚନା ରହୁଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ kvsangathan.nic.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଉତ୍କଳ ଦିବସରେ 50,000 ପରିବାରଙ୍କୁ ଜାଗା ମିଶନ ଜରିଆରେ ମିଳିବ ଜମି ଅଧିକାର ପ୍ରମାଣପତ୍ର ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରିଛନ୍ତି ଗୁଗଲ୍ ସିଇଓ ସୁନ୍ଦର ପିଚାଇ। ଏଥିସହିତ ସେ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥିରେ ରାଷ୍ଟ୍ରପତି ତାଙ୍କୁ ଭାରତରେ ଡିଜିଟାଲ ସାକ୍ଷରତା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 200 ଶିକ୍ଷକ ନିଖୋଜ। ସ୍କୁଲକୁ ଆସୁନାହାନ୍ତି କି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉନାହାନ୍ତି। ରାଜ୍ୟରେ ବର୍ଷ ବର୍ଷ ଧରି ଶିକ୍ଷକ ନିଖୋଜ ଘଟଣା ସାମ୍ନାକୁ ଆସୁଛି। ସବୁଠାରୁ ଅଧିକ ବଲାଙ୍ଗୀର ଜିଲ୍ଲାରୁ 15 ଜଣ ଶିକ୍ଷକ ଶିକ୍ଷୟତ୍ରୀ ନିଖୋଜ ଥିବା ସୂଚନା ରହିଛି। ତ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ନିଖୋଜ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ବିଭାଗ DU BU ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଦୀର୍ଘ ବର୍ଷ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଶିକ୍ଷା ବିଭାଗ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି। ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।